ସାମ୍ନାକୁ ଆସିଛି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ୍ ଉନ୍ଙ୍କର ଆଉ ଏକ ବର୍ବର କାଣ୍ଡ। ଉତ୍ତର କୋରିଆର ପାଞ୍ଚ ଜଣ ବରିଷ୍ଠ କୂଟନୈତିକ ଅଧିକାରୀଙ୍କୁ ଅତ୍ୟନ୍ତ ଅମାନବୀୟ ଢଙ୍ଗରେ ମୃତ୍ୟୁଦଣ୍ଡ ଦିଆଯାଇଛି। ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ୍ ଉନ୍ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହାନୋଇ ଶିଖର ସମ୍ମିଳନୀ ବିଫଳ ହେବାରୁ ଆମେରିକାରେ ଅବସ୍ଥାପିତ ଉତ୍ତର କୋରିଆର ସ୍ୱତନ୍ତ୍ର ପରମାଣୁ ରାଷ୍ଟ୍ରଦୂତ କିମ୍ ହ୍ୟୋକ୍ ଚୋଲ୍ଙ୍କୁ ମୃତ୍ୟୁଦଣ୍ଡ ମିଳିଛି। ଆଉ ନିଜେ ଉତ୍ତର କୋରିଆର କ୍ରୂର ଶାସକ କିମ୍ ଜଙ୍ଗ୍ ଏହି ମୃତ୍ୟୁଦଣ୍ଡ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ କୋରିଆର ଏକ ଖବରକାଗଜରେ ଏନେଇ ବିସ୍ତୃତ ରିପୋର୍ଟ ପ୍ରକାଶ ପାଇଛି। କିମ୍ ହ୍ୟୋକ୍ ଚୋଲ୍ଙ୍କ ସମେତ ଉତ୍ତର କୋରିଆ ବୈଦେଶିକ ମନ୍ତ୍ରଣାଳୟର ଅନ୍ୟ ଚାରିଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଇଛି। ଏମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଗତ ମାର୍ଚ୍ଚ ମାସରେ କିମ୍ ଜଙ୍ଗ୍ ଏକ ନିର୍ଦ୍ଦେଶନାମା ଜାରି କରିବା ପରେ ସମସ୍ତଙ୍କୁ ମିରିମ୍ ବିମାନବନ୍ଦରରେ ଗୁଳି କରି ମାରି ଦିଆଯାଇଛି। ଗୁପ୍ତଚର ବୃତ୍ତି ଅଭିଯୋଗରେ କିମ୍ ସେମାନଙ୍କୁ ଦଣ୍ଡିତ କରିଥିବା କୁହାଯାଉଥିବା ବେଳେ କୌଣସି ତଦନ୍ତ ନକରି ବରିଷ୍ଠ କୂଟନୈତିକ ଅଧିକାରୀଙ୍କୁ ଏଭଳି ମୃତ୍ୟୁଦଣ୍ଡ ଦିଆଯିବା ଘଟଣା ବିଶ୍ୱ ସମୁଦାୟରେ ଆଲୋଡ଼ନ ସୃଷ୍ଟି କରିଛି। ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷା କରି ସାରା ବିଶ୍ୱରେ ଭୟ ସୃଷ୍ଟି କରିଥିବା ଉତ୍ତର କୋରିଆ ପରମାଣୁ କାର୍ଯ୍ୟକ୍ରମ ଜାରି ରଖିଥିବା ସନ୍ଦେହ କରାଯାଉଛି। ଉତ୍ତର କୋରିଆର କୌଣସି ପ୍ରତିଶ୍ରୁତିକୁ ବିଶ୍ୱାସ କରିବା ଉଚିତ ନୁହେଁ ବୋଲି ଆମେରିକାର ବରିଷ୍ଠ କୂଟନୀତିଜ୍ଞମାନେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପରାମର୍ଶ ଦେଇଛନ୍ତି। ପରମାଣୁ ଅସ୍ତ୍ରବାହକ ଅନ୍ତର୍ମହାଦେଶୀୟ କ୍ଷେପଣାସ୍ତ୍ର ମହଜୁଦ ରଖିଥିବା ଉତ୍ତର କୋରିଆକୁ ନେଇ ଆଗକୁ ଆମେରିକାର ଆଭିମୁଖ୍ୟ କଠୋର ହେବ ବୋଲି ଜଣାପଡ଼ିଛି। ରିପୋର୍ଟରୁ ଜଣାପଡ଼ିଛି ଯେ କିମ୍ ହ୍ୟୋକ୍ ଜୋଲ୍ କିମ୍ ଜଙ୍ଗ୍ ଉନ୍ଙ୍କ ହାନୋଇ ସମ୍ମିଳନୀର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିଥିଲେ। କିମ୍ ଜଙ୍ଗ୍ ଉନ୍ଙ୍କ ଅନୁବାଦକ ସିନ୍ ହେ ୟୋଙ୍ଗ୍ ଟ୍ରମ୍ପ କିମ୍ ସମ୍ମିଳନୀରେ ଏକ ଭୁଲ କରିଦେଇଥିବାରୁ ତାଙ୍କୁ ମଧ୍ୟ ବନ୍ଦୀ କରି ରଖାଯାଇଛି। ସେ କିମ୍ଙ୍କ ନୂଆ ପ୍ରସ୍ତାବ ଅନୁବାଦ କରିବାରେ ବିଫଳ ହେବାରୁ ଟ୍ରମ୍ପ ନୋ ଡିଲ୍ ବା କୌଣସି ଚୁକ୍ତି ସ୍ୱାକ୍ଷର ହୋଇନଥିବା ଘୋଷଣା କରି ଆଲୋଚନା ଟେବୁଲ୍ ଛାଡ଼ି ଦେଇଥିଲେ, ଯେଉଁଥିପାଇଁ ନିଷ୍ଠୁର ଶାସକ କିମ୍ ଜଙ୍ଗ୍ ନିଜ ଦେଶର ବରିଷ୍ଠ କୂଟନୀତିଜ୍ଞମାନଙ୍କୁ ଗୁଳି କରି ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।